ଉପନିର୍ବାଚନ ଫଳାଫଳ ଆମ ପାଇଁ କଂଗ୍ରେସ ଦଳ ପାଇଁ ବିଶେଷ କରି ଅତି ନୈରାଶ୍ୟଜନକ ଥିଲା। ମୁଁ ସେଥିପାଇଁ ମର୍ମାହତ। ଗଲାଥର ଯେତେ ପାଇଥିଲୁ ତାର ଅଧାରୁ ବି କମ୍ ପାଇଛୁ ଆମେ। ମୋତେ କଂଗ୍ରେସ ଦଳର ନେତୃବୃନ୍ଦ, ହାଇକମାଣ୍ଡ ସମସ୍ତେ ଏହାକୁ ଗୁରୁତର ହିସାବରେ ନେବା କଥା। କେଉଁଠି ଭୁଲ ରହିଲା, ଦଳର ନୀତି ଆଦର୍ଶରେ ଭୁଲ ରହିଲା କି ନେତୃତ୍ୱରେ ଭୁଲ ରହିଲା କିମ୍ବା କାହାର ଆମର ଅବହେଳା ହୋଇଛି, ତୁରନ୍ତ ଏହାକୁ ବୈଠକ ବସି ନିଷ୍ପତ୍ତି କରିବାର ଏକାନ୍ତ ଆବଶ୍ୟକତା ଅଛି। ନହେଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିହ୍ନ ହୋଇଯାଇପାରେ। ପଦ୍ମପୁର ନିର୍ବାଚନ ତ ଆସିଗଲାଣି, ତା ଭିତରେ ଆଉ ସମୟ କାହିଁ ଚିନ୍ତନ ବୈଠକ ଡାକିବା ପାଇଁ? ଅତଏବ ଉଭୟ ନିର୍ବାଚନ ସରିଲା ପରେ ତୁରନ୍ତ ଡାକିବା କଥା। ଆଜି ବି ମୁଁ କହିବି ପଦ୍ମପୁରରେ କଂଗ୍ରେସର ବେଶ୍ ଭୋଟ୍ ଅଛି। ଯେତେ ନିର୍ବାଚନ ହୋଇଛି ଜିତିଛି କିମ୍ବା ଭଲ ଫାଇଟ୍ ଦେଇଛି, କେତେବେଳେ 50,000, କେତେବେଳେ 49,000, କେତେବେଳେ 35,000 ଭଲ ଭୋଟ୍ ଆଣିଛି। ସେଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି କଂଗ୍ରେସ ସେଠି ଭଲ ଲଢ଼େଇ କରିବ। ଫଳାଫଳ ଲୋକଙ୍କ ଉପରେ ନିର୍ଭର କରେ। ପ୍ଲିଜ୍ ରିପିଟ୍। ତୁରନ୍ତ ନିର୍ବାଚନ ହେଲା, ଲେଟ୍ରେ କେମିତି କିଏ ପ୍ରାର୍ଥୀ ଦେଲା? କ'ଣ ସେ ମରିବ ବୋଲି କିଏ ଜାଣିଥିଲା ଯେ ତା ଆଗରୁ ପ୍ରାର୍ଥୀଟି କରିଥାନ୍ତା? ସେ କଂଗ୍ରେସ ଦଳର ପ୍ରାର୍ଥୀ ଥିଲା ନା ନାହିଁ ମୁଁ ଜାଣିନି। ପ୍ରାର୍ଥୀ ଚୟନ ବାବଦରେ ମୋ ସାଙ୍ଗରେ କିଏ ଆଲୋଚନା କରିନାହାନ୍ତି। ଏହା ଠିକ, ମୋ ଦେହ ଅସୁସ୍ଥ ଥିଲା, ମୁଁ ଅସୁସ୍ଥ ଥିଲି, କିନ୍ତୁ ମୋ ସାଙ୍ଗରେ କିଏ ଆଲୋଚନା ବି କରିନାହାନ୍ତି। କିନ୍ତୁ ମୁଁ ଭାବୁଛି ଆଉ କିଏ ପ୍ରାର୍ଥୀ ବୋଧହୁଏ ନଥିଲେ। ବିଜେଡି ଭିତରେ ଫାଟ ହେଲା, ବିଜେପି ତାର ସୁଯୋଗ ନେଲା। ଖାଲି ସେତିକି ନୁହେଁ, ପ୍ରକୃତରେ ଯିଏ ବିଧାୟକ ଥିଲେ ସେଠି ଲୋକେ ତାକୁ ଭଲ ପାଉଥିଲେ ଏବଂ ତାଙ୍କ ପୁଅ ମଧ୍ୟ ମିଷ୍ଟଭାଷୀ, ସରଳ ପ୍ରକୃତିର, କଥାବାର୍ତ୍ତା ବେଶ୍ ଭଲ, ତା ମଧ୍ୟ କିଛି ପରିମାଣରେ ଭୋଟରଙ୍କ ଉପରେ ପ୍ରଭାବ ପକାଇଥାଇପାରେ। କିନ୍ତୁ ବିଜେପି ଜିତିଲା, ରାଜନୈତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖିତ, କିନ୍ତୁ ଲୋକମତକୁ ଗ୍ରହଣ କରିବାକୁ ହେବ। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ହୋଇପାରେ, ମୁଁ ଖୁସି ହୋଇଥାନ୍ତି ଯଦି କଂଗ୍ରେସ ଜିତିଥାନ୍ତା। କଂଗ୍ରେସ ତ ତାର ଡିପୋଜିଟ୍ ରଖିବ କ'ଣ, 3,500 ଗଲା, ସେତିକି ଭୋଟ୍ ବୋଧେ ରିଜେକ୍ଟ ବି ହୋଇଯାଇଥିବ, ନୋଟାର ପାଖାପାଖି ହୋଇଯାଇଥିବ। ବିଜେଡ଼ି ଦଳର ବୋଧହୁଏ ବାରମ୍ବାର ଜିତିଲା ପରେ ଅହମ ଭାବ ବଢ଼ିଯାଇଛି। ସେ ଧରିନେଇଛନ୍ତି ଲୋକେ ଆମକୁ ଭୋଟ୍ ଦେବା ପାଇଁ ବାଧ୍ୟ। ନବୀନବାବୁ ଯାହାକୁ କହିବେ ସେ ତାକୁ ଗୋଟେ ଲାଇଟ୍ ପୋଷ୍ଟ ହେଲେ ବି ତାକୁ ଲୋକେ ଭୋଟ୍ ଦେବା ପାଇଁ ବାଧ୍ୟ। ମହିଳାମାନେ ଆମ ସାଙ୍ଗରେ ଅଛନ୍ତି, ଏସବୁ ଭୁଲ ବୋଲି ପ୍ରମାଣିତ ହୋଇଛି। ଏ ବି କାରଣ ଅଛି, ଅତିଶୟ ଅଧୈର୍ଯ୍ୟ କିମ୍ବା ଗର୍ବ ଭଲ ନୁହେଁ, କାହା ପାଇଁ ଭଲ ନୁହେଁ।